ଶୀତ ସାଙ୍ଗକୁ ବଦଳୁଛି ପାଗର ମିଜାଜ, ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି। ଅଦିନିଆ ବର୍ଷାକୁ ଦେଖି ଛାନିଆ ଚାଷୀକୂଳ। ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା 48 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବ ଓଡ଼ିଶା ଉପରେ ସେତେଟା ନଥିଲେ ବି ଦକ୍ଷିଣ ଓଡ଼ିଶାରେ ବର୍ଷା ହୋଇପାରେ। ଏହା ଛଡ଼ା ଆଭ୍ୟନ୍ତରୀଣ ଓଡ଼ିଶା ଓ ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣି ବଳୟ ରହିଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ବରଗଡ଼ରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହାସହ ବାଲେଶ୍ୱର, କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। କଟକ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ଗଞ୍ଜାମରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏହାସହ ଘନ କୁହୁଡ଼ିର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 2-3 ଦିନ ମଧ୍ୟରେ ରାତ୍ରକାଳୀନ ତାପମାତ୍ରା 5-3 ଡିଗ୍ରୀ ଖସିପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ଯେଉଁ ସାଇକ୍ଲୋନିକ୍ ସାର୍କୁଲେସନ୍ଟି ଥିଲା ଆମର ବିଷୁବ ରେଖା ପାଖାପାଖି ଭାରତ ମହାସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଯେଉଁ ଅଞ୍ଚଳରେ ଘୂର୍ଣ୍ଣିବଳୟ ଥିଲା, ତା ପ୍ରଭାବରେ ଆଜି ସକାଳେ ସେ ବିଷୁବ ରେଖା ପାଖାପାଖି ଭାରତ ମହାସାଗର ଏବଂ ଆମର ଯେଉଁ ରହୁଛି ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରୀୟ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନ ଠାରୁ ବାୟୁମଣ୍ଡଳର ମଧ୍ୟଭାଗ ଯାଏଁ ବ୍ୟାପିଛି। ଏହା ଆଗାମୀ 48 ଘଣ୍ଟାରେ ଗୋଟିଏ ଘନୀଭୂତ ଅବପାତର ରୂପ ନେବାର ସମ୍ଭାବନା ରହିଛି ଓ ପରବର୍ତ୍ତୀ 48 ଘଣ୍ଟାରେ ଆହୁରି ମଧ୍ୟ ଘନୀଭୂତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ କୌଣସି ନାହିଁ, କିନ୍ତୁ ଏହି ଲଘୁଚାପ ଯେଉଁ ସୃଷ୍ଟି ହୋଇଛି ତା ପ୍ରଭାବରେ ଡେ 5ରେ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହୁଛି। ତା ଛଡ଼ା ଆମର ଓଡ଼ିଶାର ଆଭ୍ୟନ୍ତରୀଣ ଭାଗ ଏବଂ ତାର ଆଖପାଖ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ରହୁଛି, ଯାହା ସମୁଦ୍ର ପଟ୍ଟନ ଠାରୁ 0.9 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏହା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ମୁଖ୍ୟତଃ ଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଯେଉଁଗୁଡ଼ିକ ହେଉଛି ଆପଣଙ୍କର ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ତା ଛଡ଼ା ଆମର ଯେଉଁ ରହୁଛି ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ବରଗଡ଼, ଏହିସବୁ ଜିଲ୍ଲା ଗୁଡ଼ିକରେ କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହୁଛି। ସେପଟେ ଏବେ ଅମଳ ସମୟ ଥିବାରୁ ଅଦିନିଆ ବର୍ଷାକୁ ନେଇ ଛାନିଆ ଚାଷୀକୂଳ। ବାଲେଶ୍ୱର ଜିଲ୍ଲାରେ ପାଗ ଗତକାଲିଠୁ ମେଘୁଆଚ୍ଛନ୍ନ ରହିଥିବା ବେଳେ କିଛି ସ୍ଥାନରେ ବର୍ଷା ହୋଇଛି, ଫଳରେ ଚାଷ ନଷ୍ଟ ହେବା ଭୟରେ ଏବେ ତରବର ହୋଇ ଧାନ କାଟିବାରେ ବ୍ୟସ୍ତ ଚାଷୀ। କିଏ ମେସିନ୍ ସାହାଯ୍ୟରେ ଧାନ କାଟୁଛି ତ ଆଉ କିଏ ମୂଲିଆ ମଜୁରିଆ ସହ ନିଜେ ଲାଗିଛି ଧାନ କାଟିବାରେ। ନ କାଟିଲା ମାନେ ଢେର ନଷ୍ଟ ହୋଇଯିବ, ଧାନ ଗଜା ହୋଇଯିବ, କୁଟା ପଚିଯିବ, ଘର ଧରିପାରିବନି, ବହୁତ ହଇରାଣ ହେବା। ଆମେ ଦିଣି ହେଇକି ସେ ଉପରେ ପଇସା ଆଣିକି ସାର ପକାଇକି ଚାଷ କରିଥିଲେ, ମେଘ ହେଲା ମାନେ ମେଘ ହେଉଛୁ, ଆଉ ଇଏ ଧାନ ନଷ୍ଟ ହୋଇଯିବ, ଧାନ ଆମ ଘରକୁ ଧରିପାରିବନି, ଯାହା ହେବ କାଟିକୁଟାକି ନେଇଯିବା, କଷ୍ଟ ନଷ୍ଟ କରିକି ଶୁଖେଇକି ଆଉ ନଉଟିକି। ବର୍ଷା ସକାଳଠୁ ତ ବର୍ଷା ବଡ଼ ଜୋର ଲାଗିଛି, ତ ଏବେ ସେଇପାଇଁ ଶୀଘ୍ର ଆମେ ମେସିନ୍ ଫେସିନ୍ ଲଗାଇକି କାଟିକୁଟାକି ନେଇକି ପଳାଉଛୁ, ନହେଲେ ଯଦି ବର୍ଷା ହୋଇଯିବ, ଯାହା ବି ଟିକିଏ ବର୍ଷା ହୋଇଛି, ପୁଣି ଏବେ ଯଦି ବର୍ଷା ହୋଇଯିବ, ହୋଇଗଲା ପରେ ଯାହା ବି ଘରକୁ ନେବା କଥା ଆଉ ତ ନେଇପାରିବନି, ଏଠି ସବୁ ପଚିଯିବ, ଗଜା ହୋଇଯିବ, ତ ବର୍ବାଦ ହୋଇଯିବ ଏଠୁ। ଯାହା ତ ବନ୍ୟା ଆସିକି ଯାହା ବର୍ବାଦ କଲେ ଆମକୁ, ଯାହା 3 ଥର ବନ୍ୟା ଆସିଲାଣି ଏଠି ଏରିଆକୁ, ଆସିକି ପୁରା ମାନେ ପଚାଇ ଦେଲାଣି, ବହୁତ ବହୁତ କଷ୍ଟରେ ଆମେ ଚାଷ କରିକି, ଯଦି ବି ଚାଷ ଆମେ ପାଇଛେ, ପୁଣି ଆଜି ଭୋରରୁ ମେଘ ଉଠାଇକି ରଖିଛି, ଏବେ ପର୍ଯ୍ୟନ୍ତ ବି ଅନ୍ଧାର ହୋଇକି ରହିଛି, ତ ଏବେ ପର୍ଯ୍ୟନ୍ତ ବି କିଛି ଇଏ ହୋଇପାରୁନି, ଆମେ କାଟିକୁଟାକି ନେଇଯାଉଛୁ ଶୀଘ୍ର ଟିକିଏ ଆଉ। ତେବେ ବର୍ଷା ଛାଡ଼ିଲେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରାରେ ହ୍ରାସ ଘଟିପାରେ, ଯଦ୍ୱାରା ନଭେମ୍ବର ଶେଷ ସୁଦ୍ଧା ପ୍ରବଳ ଥଣ୍ଡା ଅନୁଭୂତ ହେବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।